ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଛି। ଆଉ ତ ସମସ୍ତେ କହନ୍ତି, କୁମାର ପୂର୍ଣ୍ଣିମାର ଯେଉଁ ଡାଲା ପୂଜା ହୁଏ, ସେ ଡାଲାରେ ଶୀତ ପ୍ରବେଶ, ମାନେ ଶୀତ ଆସେ ଘରକୁ, ତାପରଠୁ ଶୀତ ଆସିବା ଷ୍ଟାର୍ଟ ହେଇଯାଇଥାଏ। ତ କୁମାର ପୂର୍ଣ୍ଣିମା ସରିଗଲାଣି, ଦିୱାଲି ସରିଗଲାଣି, ହେଲେ ଶୀତ କାହିଁ? ଏତେ ଗରମ ହେଉଛି, ମାନେ ଖରା, ମାନେ ଖରାଦିନ ଗରମ ଠାରୁ ବି ମାନେ ଅଧିକା ଗରମ ହେଉଛି। ଆଉ ମୁଁ ତ ଏମିତି ଝାଳରେ ବୁଡ଼ି ଯାଉଛି, ମୋତେ ଲାଗୁଛି ଆଉ ଶୀତ ଆସିବନି। ମାନେ ରୋଷେଇ ଘରେ ରୋଷେଇ କଲାବେଳେ ମାନେ କୁହନ୍ତୁନି, ମାନେ ଝାଳ ଏତେ ମାନେ ମୋ ଦେହରୁ ବୋହୁଛି। ତାହେଲେ ଭାବେ ଯେ ଗରମ ଦିନରେ ବି ଝାଳ ବୁହେ ଆଉ ଶୀତ ଦିନରେ ବି ଝାଳ ବୋହୁଛି। କାହିଁକି କେଜାଣି ଶୀତ ଦିନ ଆସୁନି? ଆଉ ଶୀତ ଦିନକୁ ମୁଁ ବହୁତ ବହୁତ ମିସ୍ କରୁଛି। କେତେବେଳେ ଶୀତ ଆସିବ ଆଉ ଝାଳ ବୋହିବା ମୋର ବନ୍ଦ ହେବ? ଦେଖନ୍ତୁ, ମୋ ମୁହଁର ଅବସ୍ଥା କ'ଣ ହେଇଛି। ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ଆପଣ ମାନେ ଆପଣ କେଉଁ ଡିଷ୍ଟ୍ରିକ୍ଟର? ମୁଁ ତ କଟକର। କଟକରେ ତ ଏମିତି ଗରମ ହେଉଛି, ଆପଣମାନେ ସବୁ କେଉଁଠିକାର? ଆଉ ଆପଣମାନଙ୍କର ସେଠି ଶୀତ ପଡ଼ିଛି ନା ଗରମ ଲାଗୁଛି? ଯାହାର ଯେଉଁଠି ଶୀତ ପଡ଼ୁଛି ନା, ପ୍ଲିଜ୍ ମୋତେ ଅନଲାଇନ୍ରେ ପାର୍ସଲ୍ କରିକି ଶୀତ ପଠାଇଦେବେ। ଆଉ ଯିଏ ପଠାଇବେ ନା, ମୁଁ ତାଙ୍କୁ ଲାଇକ୍ କରିବି, ତାଙ୍କ କମେଣ୍ଟର ଆନ୍ସର୍ ଦେବି ଆଉ ତାଙ୍କ ସହିତ ମୁଁ କଥା ହେବି। ସତରେ ଜଲ୍ଦି ଜଲ୍ଦି ମୋତେ ପାର୍ସଲ୍ କରିକି ଅନଲାଇନ୍ରେ ଶୀତ ପଠାଇ ଦିଅନ୍ତୁ, କାରଣ ଏଠି ବହୁତ ଗରମ ହେଉଛି।